हेलो हाय नमस्ते भले थांतु समस्ते जय जगन्नाथ जय श्रीराम मो मिरान ଆପଣ ଦେଖିବେ ସକାଳୁ ଆପଣ ଯେତେବେଳେ ଉଠୁଛନ୍ତି ପ୍ରତିଦିନ ଟିଭି ହଉ ପେପର ହଉ ଆପଣ ମୋବାଇଲ ବି ହଉ ଆପଣ ଯେତେବେଳେ ଖୋଲିବେ ଦେଖିବେ ଓଡ଼ିଶାରେ କିଛି ନା କିଛି ଦୁର୍ଘଟଣା ହଉ କେସ୍ ଆପଣଙ୍କର ଯେଉଁ ମହିଳାମାନଙ୍କର କିଛି ଧର୍ଷଣ ହଉ କିଛି ନା କିଛି ପ୍ରୋବ୍ଲେମ୍ ଓଡ଼ିଶାରେ ଚାଲିଛି କ'ଣ ପାଇଁ ଆଜ୍ଞା କହିପାରିବେ ଏ କ'ଣ ପାଇଁ ଚାଲିଛି କହିପାରିବେନି କାହିଁକି ଜାଣିଛନ୍ତି ଏସବୁ ଦୋଷ କାହାର କହିଲେ ଆଜ୍ଞା ଏସବୁ ଦୋଷ କାହାର ଆଜ୍ଞା ପ୍ରତିଦିନ ଏସବୁ କାମ ହେଉଛି କାହିଁକି ମୁଁ ଯେତିକି ଜାଣିଛି କିଛି ଲୋକ ବି ଯେତିକି କଥା ମାନେ ଆଲୋଚନା କରୁଛନ୍ତି ସରକାରଙ୍କର ଦୋଷ ଯଦି ସରକାର ପୂର୍ବ ସରକାରରେ ବି ଏସବୁ କାମ ହେଉଥିଲା ଏ ସରକାରରେ ବି ହେଉଛି ଆଗକୁ ଅନ୍ୟ ଯେଉଁ ସରକାର ବି ଆସିବେ ସେଥିରେ ବି ହେବ କିନ୍ତୁ ଏସବୁ ବନ୍ଦ କରିବାକୁ ହେଲେ ସରକାରଙ୍କୁ କଠୋର ହେବାକୁ ପଡ଼ିବ ଷ୍ଟ୍ରିକ୍ଟ ହେବାକୁ ପଡ଼ିବ ଏମାନଙ୍କୁ ବାଡ଼େଇବାକୁ ପଡ଼ିବ ଆଉ ସାହି ପଡ଼ିଶା ଘର ପାଖରେ ଯେଉଁମାନେ ଭାଇମାନେ ଅଛନ୍ତି ସେମାନେ ବି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ ତାହେଲେ ଆମେ ପାପୀମାନଙ୍କୁ ଚୋରମାନଙ୍କୁ ଖଣ୍ଟମାନଙ୍କୁ ସାଇଜ୍ କରିପାରିବା ନିଜେ ଯଦି ଆମେ ସଚୋଟ ଆଉ ଷ୍ଟ୍ରିକ୍ଟ ନ ହେବା ଷ୍ଟ୍ରଙ୍ଗ ନ ହେବା ଭିତରୁ ତାହେଲେ ଆମେ ସରକାର ସବୁ କାମ କରିପାରିବେ ନାହିଁ ସରକାର ସବୁ କାମ କରିପାରିବେ ନାହିଁ ଏଥିପାଇଁ ଯେଉଁ ଝିଅମାନଙ୍କୁ ଆଟାକ୍ କରୁଛନ୍ତି ପୁଅମାନେ ଝିଅମାନେ ସେକନ୍ତୁ ତାଙ୍କୁ ରାସ୍ତାରେ ଯାହା ପାଉଛନ୍ତି ବାଡ଼ି ଚପଲ ଯାହା ପାଉଛନ୍ତି ଇଟା ପଥର ସବୁଥିରେ ବାଡ଼ାନ୍ତୁ ଫୋପାଡ଼ନ୍ତୁ ସେ ପୁଅ ଉପରକୁ ସେ ଯୁବକ ଉପରକୁ ଫୋପାଡ଼ନ୍ତୁ କାହିଁକିନା ଯେତେବେଳେ ଗୋଟେ ନାରୀ ଯେତେବେଳେ ତାର ପାୱାର ଯେତେବେଳେ ତାର ନିଜର ଇଜ୍ଜତ ପଳଉଛି ତାହେଲେ ସେ କରିବ କ'ଣ ସରକାର କ'ଣ ଘର ପାଖରେ ଯାଇକି ତାର ମାନେ ଆଟାକ୍ ଯେଉଁ ଟାଇମ୍ରେ ହେଉଛି ସରକାର କ'ଣ କରିପାରିବେ ସେ ଜାଗାରେ କାରଣ ସରକାରଙ୍କୁ ଯିବା ପାଇଁ ପୋଲିସ ଡିପାର୍ଟମେଣ୍ଟକୁ ଯିବା ପାଇଁ ଟାଇମ୍ ଲାଗୁଛି ତା ଭିତରେ ସିଏ ତାକୁ ଧର୍ଷଣ ବଳାତ୍କାର କରିଦେଉଛନ୍ତି ଯେଉଁ ପାପୀମାନେ ସେଥିପାଇଁ ମୋର ଗୋଟେ ଅନୁରୋଧ ବର୍ତ୍ତମାନ ଯିଏ ଯେଉଁଠି ପାଉଛ ଯେଉଁ ଝିଅମାନଙ୍କୁ ଆଟାକ୍ କରୁଛନ୍ତି ଯେଉଁ ଯୁବକମାନେ ଯେଉଁ ପ୍ରତିଦିନର ନ୍ୟୁଜ୍ ଉପରେ ମୁଁ କହୁଛି ସେଠି ବହେ ଛେଚନ୍ତୁ ଆଜ୍ଞା ପୁରା ନିସ୍ତୁକ ପିଟନ୍ତୁ କେହି ଛାଡ଼ନ୍ତୁନି ଆଜ୍ଞା ପୋଲିସ ପାଖକୁ ଯିବା ପୂର୍ବରୁ ବହେ ସେକନ୍ତୁ ଏମିତି କରନ୍ତୁ ଗୋଡ଼ ହାତ ଦୁଇଟା ଭାଙ୍ଗି ଫୋପାଡ଼ି ଦିଅନ୍ତୁ ତାପରେ ଦେଖିବେ ଆଜ୍ଞା ପୁରା ଠିକ୍ ହେଇଯିବ ଡରିବେ ଆଜ୍ଞା ପୁରା ଡରିବେ ଗୋଟେ ଝିଅକୁ ଅନେଇବା ପୂର୍ବରୁ 100 ଥର ଭାବିବେ ଲୋକମାନେ ରହିଲି ଜୟ ଜଗନ୍ନାଥ ଜୟ ଶ୍ରୀରାମ